କଟକ ବଡମ୍ବା ନରସିଂହପୁର ଅଞ୍ଚଳରେ ବନ୍ଧୁକ ମନରେ ଲୁଟ୍ ଏବଂ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମରେ ଥିବା କାନାଡ଼ା ବ୍ୟାଙ୍କ ଡକାୟତି, ବଡମ୍ବା ଥାନା ଅନ୍ତର୍ଗତ ଗୋପାଳପୁରଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଲୁଟ୍ ଘଟଣା ଓ ନରସିଂହପୁର ଥାନା ଅନ୍ତର୍ଗତ କମଳାଦେଇପୁରଠାରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ବନ୍ଧୁକ ମନରେ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ନାୟକ ଓରଫ ବାବୁ ସହିତ ତାର ଅନ୍ୟ ଚାରିଜଣ ସହଯୋଗୀଙ୍କୁ ପୋଲିସ ଧରି ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା ହେଲା, ରଞ୍ଜିତ ନିଜେ ସ୍ୱୀକାର କରୁଛି ଯେ ନରସିଂହପୁର ଥାନାରେ ଜଣେ କର୍ମଚାରୀ ଲାଞ୍ଚ ନେଇ ସେମାନଙ୍କୁ ଫେରାର ହେବାରେ ସାହାଯ୍ୟ କରୁଥିଲେ। ଏ ବିଷୟରେ ପୋଲିସ ପ୍ରତିକ୍ରିୟା ରଖି କହିଛି ଯେ ଯଦି ଲାଞ୍ଚ ନେବା କଥା ସତ ହୁଏ ତେବେ କର୍ମଚାରୀଙ୍କ ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପର୍ଟିକୁଲାର ଆଠଗଡ଼ ସବ୍ ଡିଭିଜନ ଏରିଆର ତିନିଟା ଥାନା ଏରିଆରେ ଛଅଟା କେସ୍ ହେଇଥିଲା। ଛଅଟା କେସ୍ରୁ ବର୍ତ୍ତମାନ ପାଞ୍ଚଟା କେସ୍ ଡିଟେକ୍ସନ୍ ହେଉଛି ଏବଂ ଦୁଇଟା କେସ୍ ଟର୍ନ ଟୁ ଡକାୟତ କେସ୍ ହେଉଛି। ଏଥିରେ ଆସାମୀ ପାଞ୍ଚ ଜଣ ଆରେଷ୍ଟ ହୋଇଛନ୍ତି, ସେଥିରୁ ବାବୁ ମୁଖ୍ୟ ଆସାମୀ, ରଣଜିତ ନାୟକ, ଅନିଲ ବେହେରା, କାର୍ତ୍ତିକ ନାୟକ, ସମୀର ଦିଗାଲ ଆଉ ପାଣୁ ନାୟକ ମଧ୍ୟ ପାଞ୍ଚ ଜଣ ଆସାମୀ ଆରେଷ୍ଟ ହୋଇଛନ୍ତି, ଆଜି ଫରୱାର୍ଡ ହେବେ। ତାଙ୍କ ମଧ୍ୟରୁ ତାଙ୍କ ଏରୁ 4,100 ଟଙ୍କା ରିକଭର ହେଇଛି। ଏହା ଛଡ଼ା ଗୋଟିଏ ଭୁଜାଲି ଏବଂ ଗୋଟିଏ ବନ୍ଧୁ ମଧ୍ୟ ସିଜ୍ କରାଯାଇଛି।